ମାନେ ଆଜି ଆମେ ବେଙ୍ଗଲୋର ଯାଉଛେ ଏଇମାନେ ସବୁ ଆମେ ଯାଉଛୁ ଆମେମାନେ ସବୁ ଏଡ଼ାଣି ବେଙ୍ଗଲୋର ଯିବା କ'ଣ କରିବା ତ ଜୟ ଜଗନ୍ନାଥ ସାଙ୍ଗମାନେ ଆମେ ବର୍ତ୍ତମାନ ଆସିକି ପହଞ୍ଚିଯାଇଛୁ ଆମ ହୋଟେଲକୁ ଆଉ ଏଇ ହୋଟେଲରେ ଆମେ କାମ କରିବା ଦେଖିବା କ'ଣ ସବୁ କାମ କରିବା ଆଉ ଆଜି ତ ପହଞ୍ଚିଲେ ଆଉ କାଲି ପାଖ ଡ୍ୟୁଟି ବୋଧେ ଜଏନ୍ କରିବା ଆଉ ହଉ ରହିଲି ସାଙ୍ଗମାନେ ଆଗକୁ କ'ଣ ହେବ ସବୁ ଦେଖେଇବି ଆସ ଦେଖିବା ଆମ ହୋଟେଲରେ କ'ଣ ନାସ୍ତା ହେଇଛି ବାବା ନାସ୍ତା ହେଇଛି ମାନେ ବଢ଼ିଆ ନାସ୍ତା ହେଇଛି ଆମ ହୋଟେଲର ये होची राइस भात वेज पुलाव कार भात केसरी भात आज जमे की स्पेशल दोसा बना चलती खाଇବା बोले देखिए कौन हो खाई टेस्ट करके जाना तार क्या टेस्ट जाना पड़ी सब रेडी खाली खाई बुझा क्या भाया